नमस्कार, खबर आजिरा कार्यक्रम को आपण मानंकु स्वागत। फेल मारिची जातीय खाद्य सुरक्षा योजना नुआपड़ारे देखिबा को मिलिची एही योजनार नग्न चित्र। एक अभावनीय दृश्य देखिबा को मिलिची नुआपड़ा जिलार सदर महकुमा ब्लॉक कार्यालय ठारे। जणे भुकिला युवक पेटर भूक संभाली न पारी डस्टबिन ने फिंगा जाइथिबा अइंठा खाद्य गोटाई खाउथिले। एही दृश्य देखि सेठारे थिबा जनसाधारण माने विचलित होई पड़िथिले। राज्य ठारु आरंभ करी केंद्र सरकार विभिन्न योजना मान गठन करिछंती, जेपरी देश तथा राज्य रे कोनोसी व्यक्ति जेमती भूको उपासर न रहिबे सेथि लागि जातीय खाद्य सुरक्षा योजना प्रस्तुत करिछंती। तेबे नुआपड़ा जिलार चित्र एठी अन्य किछि बुझाउछि, जेमिति एठी सबु योजना फेल मारि जाइछि। नुआपड़ारु निराकार मेहरक रिपोर्ट, कुसुम टीवी। ଗ୍ୟାସ୍ ଲିକେଜ୍ରୁ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 6 ବଖରା ଘର। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳୀ ଗ୍ରାମ ପଞ୍ଚାୟତ ତୋରାବନ୍ତିଆ ଗାଁରେ। ଆଜି ସକାଳୁ ପ୍ରାୟ 7:30 ସମୟରେ ଅଗ୍ନିକାଣ୍ଡ ଘଟି ଜଳିଯାଇଛି 6 ବଖରା ଘର। ସୂଚନା ଅନୁଯାୟୀ ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ କୌଣସି କାରଣରୁ ଗ୍ୟାସ୍ ଲିକେଜ୍ ହୋଇ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ବିନୋଦ ବିହାରୀ ସାହୁ, ପ୍ରଭାସ ସାହୁ, ରାଜେନ୍ଦ୍ର ସାହୁ, ସୁନାକର ସାହୁ, ପ୍ରଶାନ୍ତ ସାହୁ ଏବଂ ସୁଶାନ୍ତ ସାହୁଙ୍କର 6 ବଖରା ଘର ପୋଡ଼ିଯିବା ସହ ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ଦଳ ପହଞ୍ଚି ନିଆଁକୁ ଆୟତ କରିଥିଲେ। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଏବେ ବିକାଶର ମୁହଁ ଦେଖିବ କମାରଖୋଲ ଗାଁ। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକର କମାରଖୋଲ ଗାଁ, ଏହି ଗାଁଟି ପାହାଡ଼ ଉପରେ ହୋଇଥିବାରୁ ଏଠାକାର ଲୋକମାନେ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଏବେ ମାନବିକତା ଦେଖାଇଛନ୍ତି ବୋଡେନ୍ ବ୍ଲକ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ। ସେ ଏକ ଟିମ୍ ଗଠନ କରି ଉକ୍ତ ଗ୍ରାମକୁ ଗସ୍ତ କରିଥିଲେ ଏବଂ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ବ୍ଲକ ଚେୟାରମ୍ୟାନ ପ୍ରେମଶିଲା ନାଗ, ଜେଇ ସୁରେନ୍ଦ୍ରନାଥ ଟୁଡୁ, ଏପିଓ ମୀନାଲାଲ ଚନ୍ଦ୍ରକାର ପ୍ରମୁଖ। ତେବେ ଏହି ଟିମ୍କୁ ଦେଖି ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସେମାନେ ଆଶା ରଖିଛନ୍ତି ତାଙ୍କର ବହୁଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଗାଁରେ ପାନୀୟ ଜଳ, ବିଦ୍ୟୁତ୍ ବ୍ୟବସ୍ଥା ଓ ଗମନାଗମନର ସୁବିଧା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ବିଡିଓ। ଏଥିଲାଗି ଗ୍ରାମବାସୀମାନେ ବିଡିଓ ଓ ତାଙ୍କ ପୁରା ଟିମ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ନୂଆପଡ଼ାରୁ ନିରାକାର ମେହରଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।